ଏ ଲବଙ୍ଗ ଦିଦି, ତାହେଲେ ତମେ ହଉଛ ଶିକ୍ଷୟତ୍ରୀ? ନାଇଁ, ଇଏ ଯୋଉ ହାତରେ ଯୋଉଟା ଧରିଛ ଏଇଟା କ'ଣ? ଏଇଟା ହେଲା ଝାଡୁ। ଏ ଝାଡୁ ନେଇକି ଆମେ ଲୋୟର ପିଏମ୍ଜି ଯିବୁ, ସେଠି ଝାଡୁ କରିବୁ, ସରକାର ମାଡ଼ ଖାଇବେ ଆଉ ଜନତା ସବୁ ଜାଣିବେ। ଇଏ କଥା ଅଛି କି ସେୟା କହୁନ। ଇଏ ମୁଁ ଭାବିଲି ଲୋକ ତ ଚପଲ ଫପଲ ମାରିଲେଣି, ଆଉ ଝାଡୁ ମାରିବାକୁ କେତେ ସମୟ କୁହନି। ହଁ ଛାଡ଼, ଇଏ ମୁଁ କ'ଣ କହୁଥିଲି କି ଦିଦି, ତମେ ଲୋୟର ପିଏମ୍ଜି ଯାଇପାରିବ ନାହିଁ। କ'ଣ ପାଇଁ ଯାଇପାରିବୁନୁ? ନାଇଁ ନାଇଁ, କ'ଣ ପାଇଁ ଯାଇପାରିବୁନୁ? ଆମେ ମନା କଲି, ତମେ ଯାଇପାରିବନି ଯାଇପାରିବନି, ଏତେ ପ୍ରଶ୍ନ କ'ଣ ପଚାରୁଛ? ମଲା, ମୁଁ ମୋ କଥାର ବିଚାର କରିବି ନା ତମ କଥାର ବିଚାର କରିବି? ତମେ ମୋ କଥାଟା ମାନିବ, ବିଚାର ବି କରିବ। ତମେ ଏଇଥିପାଇଁ କା ଯିବନି, ମୁଁ କହୁଛି, ରିଜିନ୍ ହଉଛି। ଇଏ ସ୍ତ୍ରୀ ଲୋକମାନେ ଘରୁ ବାହାରିଲା ମାନେ ଯୋଉ କିଳା ନେଇକି ଯାଆନ୍ତି ଆଉ ଯୋଉ କିଳା ନେଇକି ଆସନ୍ତି, ସେଇଟା ଆମମାନଙ୍କୁ ଭଲ ଭାବରେ ଜଣା। ଆଉ ତମେ ଯୋଉ ଯିବ, ହେଁ, ଏତେ ଯୋଉ ସୁନ୍ଦର ଚିକଣ ଚାକଣ ହେଇଛ, ବଢ଼ିଆ ଶାଢ଼ୀ ପିନ୍ଧିଛ, ତମେ ଯାଇକି ଯୋଉ ଝାଡ଼ୁ କରିବ ଲୋୟର ପିଏମ୍ଜିରେ, ହେଁ, ତାପରେ କ'ଣ ହବ ଜାଣିଛ କି? ପୁରା ମାଳ ମାଳ, ପୁରା ମାଳ ମାଳ ମିଡ଼ିଆ ଭାଇମାନେ ଆମର ଆସିଯିବେ, କ୍ୟାମେରା ଗୋଟାଏ ଗୋଟାଏ ଧରି, ତାଙ୍କ ସହିତ ଆଉ ଜଣେ ଆଇଥିବେ ବୁମ୍ ଧରି, ତାପରେ ଯୋଉ ତମର ବାଇଟି ନେବେ, ବାଇଟି ନେଲା ପରେ ତମେ ଯୋଉ ଝାଡ଼ୁ କରିଥିବ, ସିଏ ଏଡ଼ି ଟିକେ କଥାରୁ ଏଡ଼ା ବଡ଼ଟେ କରିଦେବେ, ତାପରେ ତ ଗଲା ସହିଲା ଆଉ। ଆଚ୍ଛା ମୁଁ ଗଲେ ତମର ଅସୁବିଧାଟା କ'ଣ ମୁଁ ବୁଝିପାରୁନି? ମୋର ଅସୁବିଧା ହଉଛି ମାନେ, ହଁ, ଜାଣିପାରୁନ ଆଉ। ମୁଁ ହେଲି ସରକାରୀ ଦଳୀୟ ଟୋକା, ମାର୍କେଟର ୱାନ୍ ପିସ୍ ଟୋକା, ବାବୁଲା ଜେନା, ବାବୁଲା। ମତେ ଲାଗୁଛି ତମ ଟିକେ ଢିଲା ଅଛି। ମୋର କାଇଁ କୋର୍ଟ ତ କିଛି ଢିଲା ନାହିଁ, ତମକୁ ନାଗିଲା କେମିତି ମୋର ଢିଲା ଅଛି? ଛାଡ଼ ଛାଡ଼, ମତେ ଛାଡ଼ିଲ, ମୋର ତେଣେ କେତେ ଭାଇ ଭଉଣୀ ଅପେକ୍ଷା କରିଥିବେ, ତମ ଭଳିଆ ଦର୍ଶକିଆ ସହିତ କଥା ହେଇକି ମୋର ଲାଭ କ'ଣ? ଉଠ, ମୁଁ ଯାଏ। କ'ଣ, ମୁଁ ଦଶ ଚକିଆ? ଆଉ ତମେ ଗୋଟେ ବୋଲ୍ଡର ଭଳିଆ ଦେଖାହଉଛ। ନିଜେ ଜାଣିପାରୁନାହାନ୍ତି, ଦେଖ ମୁନା ତେତିଶ ଭଳିଆ ଦେଖାହଉଛନ୍ତି, ସିଏ ମତେ କହିଲେ ଦଶ ଚକିଆ। ତମର କାମ କ'ଣ? ବସି ବସି ମାଗଣା ଖାଇଲ, ରାଜନୀତି କଥା ଗପିଲ, ଭାଇ ଗୋଟେ ଭୋଟ ଦେବ, ଭାଇ ଏଇଟା କରିଦେବି, ଭାଇ ସେଇଟା କର, କିଛି ନାହିଁ। ମୂଳ ଘର ଶୂନ, ଜିରୋ, ଅଣ୍ଡା ଅଣ୍ଡା ଗୋଲ। ଆମେ କେତେ ପରିଶ୍ରମ କରୁଛୁ, ଛୁଆମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁଛୁ, ତମେ ଖାଲି ଖାଇ ଖାଇ କାଙ୍ଗାଳ, ଆଉ ଆମେ ଆମେ ପାଠ ପଢ଼ାଇ ପଢ଼ାଇ ଦୁର୍ବଳ। ନବଙ୍ଗ ଦିଦି, ନବଙ୍ଗ ଦିଦି, କାଇଁ ଗୋଟେ ଦଶର ଲବଙ୍ଗ ଲବଙ୍ଗ ହଉଛ କହୁନ? ତୁ ଝାଟ ସିଆଡ଼କୁ ଦଉନ, ଦେଖିକି କଥା ହବ, ପାଖକୁ ଟଚ୍ କରିବ ନାହିଁ। ତମର ସରିଗଲା? ସରିଗଲା ଭାଷଣ, ସରିଗଲା ତମର, ମୁଁ ଏବେ କହିବି, କୁହ, ଶୁଣ। ତମେ ସେଠିକି ଯାଇପାରିବନି। କ'ଣ ତମ ଇଚ୍ଛାରେ? ଭଲ କଥା କହୁଛ ହଉ ଦିଦି, ହଁ, ଗୋଟେ ସଂଗଠନ କରି, ଗର୍ଜନ ତର୍ଜନା କରି ଗୋଟେ ଚଲେଇବ ଆଉ, ନାଇଁ କି? ହଁ, ୟାର ମନ୍ତ୍ରୀ ଆମ ଉପରେ ଚଳନ୍ତୁ, ଆମ ଉପରେ ଗର୍ଜନ କରନ୍ତୁ, ତମେ କ'ଣ ଯାଉଛ? ତମ ଉପରେ ମନ୍ତ୍ରୀ କ'ଣ ପାଇଁ ଚଳିବେ? ନା ନା, କ'ଣ ପାଇଁ ସେ ତମ ଉପରେ ଗର୍ଜନ କରିବେ? ଆଉ କରିବେନି, କେମିତି କରିବେ ଗର୍ଜନ କରିବେନି? ମୋ ପାଇଁ କହୁନ, ଅଳ୍ପ ତ କରିବେ ନା ଆଉ। ସେ ବା ସବୁବେଳେ କହୁଛନ୍ତି, କଳେ ବଳେ କୌଶଳ କରି ସେ ଲୋୟର ପିଏମ୍ଜିକୁ ଫାଙ୍କା ରଖ, କିଛି ତାକୁ ମାନେ କୌଣସି ସଂଗଠନ ଫଙ୍ଗଠନ ସେ ଭିତରେ ଯେମିତି ନ ପଶିପାରୁ, ସେ ବାଧ୍ୟ ହେଇକି କହୁଛନ୍ତି ଆମେ କରୁଛୁ ନା ଆଉ। ନା ନା, କ'ଣ ପାଇଁ? ତମେ କାଇଁ ଶୁଣୁଛ? ଇଏ ସେଥିପାଇଁ ପରା ପୋଲିସ ଅଛି, ତମେ କ'ଣ ଜାଣିବ? ହଁ, ଭଲ କଥା କହୁଛ ହେ ଦିଦି, ହଁ, ଇଏ ତମର ମୌଳିକ ଅଧିକାର ପାଇଁ ପୋଲିସ କ'ଣ ଚାକିରି ଛାଡ଼ିକି ସେ ତା କାମ କରିବ କି? ଓହୋ, ବୁଝିଗଲି। ନା ନାଇଁ, କରିପାରିବେନି ତ, ସେଇଥିପାଇଁ କା ରାଜ୍ୟ ସରକାର ଦଳୀୟ ଟୋକାମାନଙ୍କୁ ଏ କାମ ଦିଆ ହେଇଛି କରିବା ପାଇଁ। ଏତେବେଳେ ଯାଇ ମୁଁ ବୁଝିଗଲି ଆଉ କ'ଣ? କ'ଣ ବୁଝିଗଲ, କ'ଣ ବୁଝିଗଲ? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସରକାର ତମକୁ ନିଯୁକ୍ତି ଦେଲା ପରେ ତମେ ଇଏ ଝାଡ଼ୁ ଧରିକି କୁଆଡ଼େ ବାହାରୁଛ? ଯୋଉ ତ ସରକାର, ସରକାର ଯୋଉ ନିଯୁକ୍ତି ଦେଇଦେଇଛନ୍ତି, କାଇଁ କହୁଛ? ଆମ ଦେହ ମୁଣ୍ଡ ପୁରା ଉତ୍ଫୁଲ୍ଲିତ ହେଇପଡ଼ୁଛି। ତମ ସରକାର ତ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ପାଇଁ ନିଯୁକ୍ତି ଦେଲେ, ହେଲେ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି କେବେ? ସରକାର ତ ଏକାବେଳେ ଦେଇଦେବେ ନା କ'ଣ? ଧୀରେ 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 କରିକି ଦେବେ ନା ଆଉ। ହଁ ହଁ, ଧୀରେ ଧୀରେ ବୋଲି ପରା 22 ବର୍ଷ ହେଇଗଲା, ତମ ରାଜ୍ୟ ସରକାର ଯୋଉ ଧୀରେ ଧୀରେ କରିକି ଦେଉନାହାନ୍ତି ସେ କଥା ସବୁ ଜାଣିସାରିଲାଣି। 22 ବର୍ଷ ହେଲା ତ ଆମେ ଅପେକ୍ଷା କରିଛୁ, ଆହୁରି ବି ଯଦି 122 ବର୍ଷ ଅପେକ୍ଷା କରିବୁ, ତଥାପି ତମ ସରକାରଙ୍କ ଠାରୁ ବେକାରୀ ସମସ୍ୟା ଦୂର ହବ ନାହିଁ। ଦିଦି, ତମେ ତ କହିଲ, ମୁଁ ଶୁଣିଲି, ହଁ, ଅପେକ୍ଷା କର, ଆଗକୁ ଦେଖ,
पांच वर्ष भितर आम के पोस्टिंग करुचु कथा मत कथा कहल कौ सरकार एका थेरे के 7000 पोस्टिंग करी मत कह अच्छा तुम्हें मत गोटे कथा कहल 60 लाख बेकारी कौ राज्य सरकार अमल रहा आउ गोटे कथा जाने तुम बहुत आश्चर्य हम कौन से बेकारी मानक भितर तुम्हें हौच अन्यतम बेकारी जार ढोल एमतीका मगणा खिया लिस्ट तुम नाटी भी अच्छी कौन कथ कर दीदी हाँ जान ना ना सरकारी दल टोका मार्केट वन पीस टोका मु कौन खेना मो ना बाबूला जेना बाबूला बुझिले हेला